ନମସ୍କାର, ମୁଁ ଅଭିଷେକ ପାଢ଼ୀ ବୀଣାପାଣି ପ୍ରଶିକ୍ଷଣ କେନ୍ଦ୍ରରେ ଶିକ୍ଷାଶାସ୍ତ୍ରୀ ପ୍ରବେଶିକ ପରୀକ୍ଷା ପାଇଁ ପ୍ରଶିକ୍ଷଣ ନେଇଥିଲି। ମୁଁ ସର୍ବପ୍ରଥମେ ମୋର ପୂଜ୍ୟ ଗୁରୁଜୀ ଡକ୍ଟର ଆଦିତ୍ୟ ନାରାୟଣ ଦାସ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ସେ ମୋତେ ଏହି ସୁଷମନ ସାର୍ଙ୍କର ବିଷୟରେ କହିଥିଲେ। ତାପରେ ମୁଁ ଏହି ସୁଷମନ ସାର୍ଙ୍କ ପାଖକୁ ଆସିଥିଲି ଏବଂ ଏଠିକି ଆସିଲା ପରେ ସୁଷମନ ସାର୍ଙ୍କ ପଢ଼ା ଶୈଳୀ ଏତେ ସୁନ୍ଦର, ଏତେ ମନୋରମ ଥିଲା ଯେ ଆମର ବେଶୀ କିଛି ପଢ଼ିବାକୁ ହିଁ ପଡ଼େ ନାହିଁ। ସିଏ ଯାହା ପଢ଼ାନ୍ତି ତାକୁ କେବଳ ଶୁଣି ଶୁଣିକିରି ହିଁ ଆମର ବହୁତ ଜିନିଷ ମନେ ରହିଯାଇଥାଏ। ତା ଛଡ଼ା ସାର୍ ଯେଉଁ ମକ୍ ଟେଷ୍ଟ ଗୁଡ଼ିକ କରାଇଥାନ୍ତି ତାର ପ୍ରାୟତଃ ସମସ୍ତ ପ୍ରଶ୍ନ, ଅର୍ଥାତ 90-95% ପ୍ରଶ୍ନ ପରୀକ୍ଷାରେ ପଡ଼ିଥିଲା ଏବଂ ୱିକ୍ଲି ଟେଷ୍ଟ ମାଧ୍ୟମରେ ମଧ୍ୟ ପରୀକ୍ଷାର ସମସ୍ତ ପ୍ରକାର ଭୟ ଛାଡ଼ି ଯାଇଥିଲା ଏବଂ ଲାଷ୍ଟକୁ ଟାଇମଲି ମକ୍ ଟେଷ୍ଟ ମାଧ୍ୟମରେ ଆମେ କିଭଳି ଭାବରେ ସମୟ ମଧ୍ୟରେ ପ୍ରବେଶିକା ପରୀକ୍ଷାକୁ ଦେଇପାରିବା ତାହା ମଧ୍ୟ ଆମେ ଜାଣିଯାଇଥିଲୁ। ତା ଛଡ଼ା ଶେଷରେ ଯେଉଁ ଟେଷ୍ଟ ଗୁଡ଼ିକ କରିଥିଲେ ସେଇଗୁଡ଼ିକରେ ଆମେ ମାଇନସ୍ ମାର୍କିଂ ଏବଂ ଟାଇମ୍ ଭିତରେ କେମିତି ପରୀକ୍ଷା ଦେବୁ ସେଇ ବିଷୟରେ ମଧ୍ୟ ଆମେ ଜାଣିଯାଇଥିଲୁ। ତେଣୁ କରିକି ଏହି ଭିଡ଼ିଓକୁ ଯିଏ ଦେଖୁଛନ୍ତି ମୁଁ ତାକୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ବୀଣାପାଣି ପ୍ରଶିକ୍ଷଣ କେନ୍ଦ୍ରକୁ ଯାଇକରି ସେଠାରେ ଶିକ୍ଷାଶାସ୍ତ୍ରୀ ପାଇଁ ତଥା ଅନ୍ୟ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନିଅନ୍ତୁ। ସେମାନେ ନିଶ୍ଚିନ୍ତ ଉପକୃତ ହେବେ ବୀଣାପାଣି କୋଚିଂ ସେଣ୍ଟର ଦ୍ୱାରା, କାରଣ ବୀଣାପାଣି କୋଚିଂ ସେଣ୍ଟର ସବୁବେଳେ ସମସ୍ତଙ୍କର ଉପକାର କରିବାରେ ହିଁ ଚେଷ୍ଟା କରିଥାଏ।